আজি ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ ଶେଷ ହୋଇଛି ଦର୍ଶକ ବନ୍ଧୁ। ଭାରତୀୟ କ୍ରିକେଟର ଯିଏ ଖୁସି କଣ ବୋଲି ଜାଣି ନଥିଲେ, ଯିଏ କେବେ ବି ବଡ ଦାବି ମଧ୍ୟ କରି ନଥିଲେ ଦର୍ଶକ ବନ୍ଧୁ, କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆ ଅସୁବିଧାରେ ପଡୁଥିଲା ସର୍ବପ୍ରଥମେ ସେ ପ୍ରାଚୀର ପରି ଠିଆ ହେଉଥିଲା। ହଁ ଦର୍ଶକ ବନ୍ଧୁ, ଆଜିଙ୍କ୍ୟ ରାହାଣେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ଏହି ଖବର ଶୁଣିବା ପରେ ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକଙ୍କ ଆଖି ଆଗରେ ତାଙ୍କର ଅନେକ ଚମତ୍କାର ପାଳି ଝଲସି ଉଠିଥିଲା। କିନ୍ତୁ ଯଦି ଗୋଟିଏ ପାଳି ତାଙ୍କର ଅଛି ଯେଉଁ ପାଳି ପାଇଁ ଆଜିଙ୍କ୍ୟ ରାହାଣେକୁ ସବୁଦିନ ପାଇଁ ଅମର କରିଦେଇଛି, ତେବେ ସେ ଥିଲା ମେଲବର୍ଣ୍ଣ ଟେଷ୍ଟରେ ତାଙ୍କର ଅଧିନାୟକତ୍ୱର 112 ରନର ପାଳି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ସେହି ଐତିହାସିକ ମୁହୂର୍ତ୍ତକୁ ପୁନର୍ଜୀବିତ କରିବା। ସେଦିନ ଥିଲା 26 ଡିସେମ୍ବର 2020। ଆଡିଲେଡ ଟେଷ୍ଟରେ ଭାରତ ମାତ୍ର 36 ରନରେ ଅଲଆଉଟ ହୋଇଗଲା ଦର୍ଶକ ବନ୍ଧୁ। ସବୁଠି ସମାଲୋଚନା, ସବୁଠି ନିରାଶ ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସେହି ସମୟରେ ମଧ୍ୟ ବିରାଟ କୋହଲି ତାଙ୍କର କିଛି ବ୍ୟକ୍ତିଗତ କାରଣରୁ ଭାରତ ଫେରି ଆସିଥିଲେ ଏବଂ ଭାରତ ଦଳ ସମ୍ପୂର୍ଣ୍ଣ ରୂପେ ଅସହାୟ ହୋଇଯାଇଥିଲେ ଦର୍ଶକ ବନ୍ଧୁ। ଆଉ ତାପରେ ଅଧିନାୟକତ୍ୱର ଦାୟିତ୍ୱ ସମ୍ପୂର୍ଣ୍ଣ ଆଜିଙ୍କ୍ୟ ରାହାଣେଙ୍କ କାନ୍ଧ ଉପରେ ଥିଲା ଦର୍ଶକ ବନ୍ଧୁ। ଦ୍ୱିତୀୟ ଟେଷ୍ଟ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ସାମ୍ନାରେ ଥିଲା ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳ ଏବଂ ଏପଟେ ଲକ୍ଷ ଲକ୍ଷ ଭାରତୀୟଙ୍କ ଆଶା। ଦର୍ଶକ ବନ୍ଧୁ, ଯେତେବେଳେ ଆଜିଙ୍କ୍ୟ ରାହାଣେ ପଡ଼ିଆ ମଧ୍ୟକୁ ଆସିଲେ ପ୍ରତ୍ୟେକ ବଲ୍ ତାଙ୍କ ଧୈର୍ଯ୍ୟର ପରୀକ୍ଷା ନେଉଥିଲା, କିନ୍ତୁ ସେ ତାଙ୍କର ଧୈର୍ଯ୍ୟକୁ ହରାଇ ନଥିଲେ କିମ୍ବା ଫାଲତୁ ସଟ୍ ମଧ୍ୟ ଖେଳି ନଥିଲେ। ପ୍ରତ୍ୟେକ ରନ୍ ସାବଧାନତାର ସହିତ ନେଇଥିଲେ ଏବଂ ପ୍ରତ୍ୟେକ ବଲ୍ ମଧ୍ୟ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଖେଳିଥିଲେ ଦର୍ଶକ ବନ୍ଧୁ। ଧୀରେ ଧୀରେ ସ୍କୋର ବୋର୍ଡ ମଧ୍ୟ ବଢିବାରେ ଲାଗିଲା। ଅଷ୍ଟ୍ରେଲିଆର ବୋଲରମାନେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରି ଚାଲିଥିଲେ, କିନ୍ତୁ ଆଜିଙ୍କ୍ୟ ରାହାଣେଙ୍କ ଧୈର୍ଯ୍ୟ ତାଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟି ଯାଇଥିଲା ଦର୍ଶକ ବନ୍ଧୁ। ଏବଂ ତାପରେ ସେହି ମୁହୂର୍ତ୍ତ ଆସିଲା ଯାହା ପାଇଁ ସମଗ୍ର ଭାରତ ଅପେକ୍ଷା କରିଥିଲା ଦର୍ଶକ ବନ୍ଧୁ। କିଛି ସମୟ ମଧ୍ୟରେ ଆଜିଙ୍କ୍ୟ ରାହାଣେ ତାଙ୍କର ଶାନଦାର ଶତକ ପୂରଣ କଲେ ଦର୍ଶକ ବନ୍ଧୁ। ତାଙ୍କ ପାଳିରେ ସେ 112 ରନ କରିଥିଲେ, କିନ୍ତୁ ଏହା କେବଳ ତାଙ୍କ 112 ରନ ନଥିଲା ଦର୍ଶକ ବନ୍ଧୁ, ଏହା ତାଙ୍କ ଲକ୍ଷ ଲକ୍ଷ ଭାରତୀୟଙ୍କ ଆଶାର ପୁନରାବୃତ୍ତି ଥିଲା ଦର୍ଶକ ବନ୍ଧୁ, ଯାହା 36 ରନରେ ଅଲଆଉଟ ହେବା ପରେ ସମ୍ପୂର୍ଣ୍ଣ ଭାରତ ଦଳ ଭାଙ୍ଗି ଯାଇଥିଲା। ଭାରତ ମେଲବର୍ଣ୍ଣ ଟେଷ୍ଟ ଜିତିଲା ଏବଂ ଏହା ସମଗ୍ର ସିରିଜର ମୋଡ ଆଣିଥିଲା ଦର୍ଶକ ବନ୍ଧୁ। ଏବଂ ତାପରେ ଭାରତ ଅଷ୍ଟ୍ରେଲିଆକୁ ତାର ନିଜ ମାଟିରେ 2-1ରେ ପରାସ୍ତ କରି ଇତିହାସ ରଚିଲା ଏବଂ ଏହି ଐତିହାସିକ ବିଜୟର ସବୁଠାରୁ ଦୃଢ ମୂଳଦୁଆର ହେଉଛନ୍ତି ଆଜିଙ୍କ୍ୟ ରାହାଣେଙ୍କ ସେହି ଅଧିନାୟକତ୍ୱ ପାଳିରେ ଗଠନ ହୋଇଥିଲା। ଆଜି ସେହି ଖେଳାଳି ଆଜିଙ୍କ୍ୟ ରାହାଣେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିସାରିଛନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କିଛି ଖେଳାଳିଙ୍କୁ ସେମାନଙ୍କ ରେକର୍ଡ ପାଇଁ ମନେ ରଖାଯାଏ ନାହିଁ, କିନ୍ତୁ କଷ୍ଟକର ସମୟରେ ସେମାନେ ଯେଉଁ ଚରିତ୍ରରେ ଅଭିନୟ କରିଥିଲେ ସେଥିପାଇଁ ସେମାନଙ୍କୁ ମନେ ରଖାଯାଏ ଦର୍ଶକ ବନ୍ଧୁ। ଏବଂ ଆଜିଙ୍କ୍ୟ ରାହାଣେ ସର୍ବଦା ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ ରହିବେ। ତାଙ୍କ ନାମ, ତାଙ୍କ ଅଧିନାୟକତ୍ୱ ଏବଂ ମେଲବର୍ଣ୍ଣରେ ସେହି 112 ରନର ପାଳି ଭାରତୀୟ କ୍ରିକେଟ ଇତିହାସରେ ସର୍ବଦା ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଆଜିଙ୍କ୍ୟ ରାହାଣେଙ୍କ ପାଇଁ କଣ ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।